ପୁଣି ରାଜ୍ୟରେ ନିର୍ଯାତନାର କରୁଣ ଦୃଶ୍ୟ। ଜଣେ ଯୁବକଙ୍କୁ ଗାଁ ମୁଣ୍ଡ ନଡ଼ିଆ ଗଛରେ ବାନ୍ଧି ନିର୍ମମ ନିର୍ଯାତନା। ସୋସିଆଲ ମିଡିଆରେ ଘଟଣା ଭାଇରାଲ ହେବା ପରେ ଆକ୍ରମଣକାରୀଙ୍କ ଭିତରୁ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ଖୋର୍ଦ୍ଧା ପୋଲିସ। ଆଉ ଜଣେ ଏବେ ବି ଫେରାର ଅଛି। ଉପକୂଳରେ ମଧ୍ୟଯୁଗୀୟ ବର୍ବରତା, ପାଶବିକତାର ସୀମା ଟପିଲେ ଆକ୍ରମଣକାରୀ। ଗଛରେ ବାନ୍ଧି ନିସ୍ତୁକ ପିଟିଲେ, ପାଟିରେ ପରିସ୍ରା ପାଇଁ ଉଦ୍ୟମ। ଗାଁ ମୁଣ୍ଡରେ ସର୍ବସମ୍ମୁଖରେ ଚରମ ନିର୍ଯାତନା। ଖୋର୍ଦ୍ଧା କାଇପଦରରେ ସଂଘଟିତ ହୋଇଛି ଏ ବର୍ବରୋଚିତ ଘଟଣା। କାଇପଦର ଗାଁ ମୁଣ୍ଡରେ ଜଣେ ଯୁବକକୁ ନଡ଼ିଆ ଗଛରେ ବାନ୍ଧି ମରଣାନ୍ତକ ଯନ୍ତ୍ରଣା ଦେଉଛନ୍ତି ଏ ଦୁଇ ଜଣ ଯୁବକ। ଛାତି ଥରିଯିବା ଭଳି ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ। ମଣିଷ କେତେ ନିଷ୍ଠୁର ହୋଇପାରେ, ଏ ନିର୍ଯାତନା ତାର ପ୍ରମାଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରତିଶୋଧ ନେବା ପାଇଁ ଦୁଇ ଯୁବକ ମଣିଷରୁ ପାଲଟି ଯାଇଛନ୍ତି ରକ୍ତମୁଖା ରାକ୍ଷସ। ଗାଁ ମୁଣ୍ଡରେ ଯୁବକଙ୍କୁ ବାନ୍ଧି ନିସ୍ତୁକ ପିଟିଛନ୍ତି। ସମସ୍ତେ ଦେଖୁଛନ୍ତି, ହେଲେ କେହି କରୁନାହାନ୍ତି ପ୍ରତିବାଦ। ଏମିତିକି ଲୋହୁଲୁହାଣ ହୋଇଥିବା ଯୁବକଙ୍କ ମୁହଁରେ ପରିସ୍ରା କରିବା ପାଇଁ ଆକ୍ରମଣକାରୀ କରିଛନ୍ତି ଉଦ୍ୟମ। ଗତ 18 ତାରିଖରେ ଘଟିଥିବା ଏ ଲୋମହର୍ଷକ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ନେଇଛି ଆକ୍ସନ। ଦୁଇ ଆକ୍ରମଣକାରୀଙ୍କ ଭିତରୁ ରାଜା ଓରଫ ରାଜେନ୍ଦ୍ର ଭୂୟା ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ସଦର ପୋଲିସ। ଆଉ ଜଣେ ଯୁବକ ଗନ୍ତିଆ ପାଠଶାଣି ଫେରାର ହୋଇଯାଇଥିବା କହିଛନ୍ତି ଏସ୍ପି। ସଦର ଥାନାରେ ଗୋଟିଏ କେସ୍ ନମ୍ବର 184 ତା 18/19 ଦଫା 341 323 506 355 34 ଦଫାରେ କେସ୍ ରୁଜୁ କରାହୋଇଥିଲା। ଏବଂ ସେହି ସଂକ୍ରାନ୍ତରେ ସେ କେସ୍ରେ ସମ୍ପୃକ୍ତ ଥିବା ରାଜା ଆଲିଆସ୍ ରାଜେନ୍ଦ୍ର ଭୂୟାଁ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛି ଏବଂ ତା ଦେହରେ ଗନ୍ତିଆ ପାଠଶାଣୀକୁ ପୋଲିସ ଖୋଜୁଛି। ଆଇନକୁ ହାତକୁ ନେଉଛନ୍ତି ଲୋକେ, ତା ପୁଣି ସର୍ବସମ୍ମୁଖରେ ଦେଉଛନ୍ତି ମୃତ୍ୟୁ ସମ ଯନ୍ତ୍ରଣା। କାଇପଦର ଭଳି ଶାନ୍ତିପ୍ରିୟ ଅଞ୍ଚଳରେ ଏଭଳି ଘଟଣା ଲୋକଙ୍କୁ କରିଛି ବ୍ୟଥିତ। ହିଂସାର ବାଟରୁ ଓହରି ଭାଇଚାରା ରକ୍ଷା ପାଇଁ ନିବେଦନ କରିଛନ୍ତି ବରିଷ୍ଠ ନାଗରିକ। ଗାଁ ଗହଳି ଭିତରେ ଭାଇଚାରା ସୃଷ୍ଟି ହୁଏ। କାଇପଦର ଗୋଟିଏ ଭାଇଚାରାର ଗାଁ, ଯେଉଁଠି ହିନ୍ଦୁ ମୁସଲମାନ ପରସ୍ପର ନିଜର ଭାଇ ଭାଇ ଭଳି ରହନ୍ତି, ସେଠି ହିନ୍ଦୁ ହିନ୍ଦୁମାନଙ୍କ ଭିତରେ ଏଭଳି ଯେଉଁ ଆକ୍ରମଣାତ୍ମକ ମନୋଭାବ ନେଇ ସେମାନେ ବାଡ଼ିଆ ପିଟା ଗଣ୍ଡଗୋଳ କରୁଛନ୍ତି, ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ପୁଲିସ ପ୍ରଶାସନକୁ ଅନୁରୋଧ କରୁଛି କି ଏମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଆଇନଗତ ପଦକ୍ଷେପ ନିଆଯାଉ। ନିର୍ଯାତନାର ଶିକାର ହୋଇଥିବା ଯୁବକଙ୍କ ଘର ନିକଟସ୍ଥ ବଙ୍ଗିତା ଗାଁରେ। ତାଙ୍କ ଅବସ୍ଥା କେମିତି ଅଛି ତାର ସୂଚନା ନାହିଁ ପୋଲିସ ପାଖରେ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।